ସାର୍ ଚା ଟିକେ ପିଇବେ କି? ଏ ବନ୍ଦ କର ତୁ ନାଟକ, ସେ ବାଲି ଚୋରା କାମ ବନ୍ଦ କର। ଗୁଣ୍ଡା କହିବ ସାର୍ ଡାଲି ବରା ଆମର ଏଠି ଭଲ, ବରା ଟିକେ ଗୁଲୁଗୁଲା ଟିକେ ନିଅନ୍ତୁ। ହ୍ୟାଲୋ ସାର୍ ଆଉଥରେ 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 କୋଉଟା? ସେଇଟା ସାର୍ କହୁନ କୁହ କୁହ ଡାଲି ବରା ସାର୍ ଡାଲି ବରା ଡାଲି ବରା ନା ସାର୍ ଡାଲି ବରା ଇଆଡେ ଆମର ଭଲ। କଣ ସାର୍ ଡାଲି ବରା ଆମର ଏଠି ଭଲ, ଗୁଲୁଗୁଲା ବରା ଟିକେ ଗୁଲୁଗୁଲା ଟିକେ ନିଅନ୍ତୁ। ଆକ୍ସନ୍। ସାର୍ ଡାଲି ବରା ଇଆଡେ ଆମର ଭଲ, କଣ ବରା ଟିକେ ଗୁଲୁଗୁଲା ଟିକେ ନିଅନ୍ତୁ। ଭିଡ଼ିଓ କହୁଛି ଏ ଶୁଣ ଦେଢ଼ଶିଆନା କଥା ଛାଡ଼, କାରଣ ମୁଁ ହେଉଛି ଗଭର୍ଣ୍ଣମେଣ୍ଟ ଅଫିସର, ବୁଝିଲୁ? ହାତ ଦେଖେଇକି ସେ ଦେଢ଼ କଥା ବନ୍ଦ କର। ହଁ ମତେ କି ଜାଣିଛୁ ହଁ ମୁଁ ହଉଛି ଗଭର୍ଣ୍ଣମେଣ୍ଟ ଅଫିସର। ହେଲା ଯିବା। ହେ ସେ ଦେଢ଼ଶହ କଥା ସେ ଦେଢ଼ କଥା ବନ୍ଦ କର। କଣ୍ଟିନ୍ୟୁ। ହେ ସେ ଦେଢ଼ଶହ କଥା ବନ୍ଦ କର। ତୁ ଜାଣିଛୁ ମୁଁ କିଏ? ମୁଁ ହଉଛି ଗଭର୍ଣ୍ଣମେଣ୍ଟ ଅଫିସର। ଗୁଣ୍ଡା କହୁଛି ହଉ ଛାଡ଼ନ୍ତୁ, ରସାବଳି ଆମର ଫେମସ୍, ଏଠିକି ଚାଲ। ସାର୍ ଛାଡ଼ନ୍ତୁ ସେ କଥା, ରସାବଳି ଇଆଡେ ଆମର ଫେମସ୍। ମା ତାରିଣୀ ମିଷ୍ଟାନ୍ନ ଭଣ୍ଡାର ନମ୍ବର 1 ମିଠା, ଖାଇବେ ଯଦି କୁହନ୍ତୁ। ମା ତାରିଣୀ ମିଷ୍ଟାର ଭଣ୍ଡାର ମିଠା ଆମର ଇଆଡେ ଭଲ, ଖାଇବେ କି? କ୍ଲିୟର କରନ୍ତୁ, ପାଟି ଲାଗିଲା। ନା ଲାଗିଲା। ପାଟି ଲାଗିଛି। ମା ତାରିଣୀ ମିଷ୍ଟାନ୍ନ ଭଣ୍ଡାର ନମ୍ବର 1। ବରା ଗୁଲୁଗୁଲା କଥା ଛାଡ଼, ମିଠା ଖାଇବେ ରସାବଳି ବାସ୍ ଏଠି ଆମର ମା ସେତିକି। ତାରିଣୀ ମିଷ୍ଟାନ୍ନ ଭଣ୍ଡାର ଭାରି ସ୍ୱାଦ। ବାସ୍ ଏତିକି ଯିବା। ହଁ ବରା ସାରେ ବରା ଗୁଲୁଗୁଲା କଥା ଛାଡ଼ନ୍ତୁ। ରୋଲ କ୍ୟାମେରା ରୋଲିଂ ଆକ୍ସନ୍। ସାରେ ସେ ବରା ଗୁଲୁଗୁଲା କଥା ଛାଡ଼ନ୍ତୁ, ରସାବଳି ଟିକେ ଖାଇବେ। ବାସ୍। ମା ତାରିଣୀ ମିଷ୍ଟାର କଣ ନାଇଁ ସେଟା ଯିବାନି, ମା ତାରିଣୀଟା ଭୁଲି ଯାଉରି ଲାଗୁଛି। ରସାବଳି ଟିକେ ଖାଇବି କି? ଏତିକି ଯିବା କୁହ। ଏଇଠି ସାର୍ ସାରେ ବରା ଗୁଲୁଗୁଲା କଥା ଛାଡ଼ନ୍ତୁ। ଛାଡ଼ନ୍ତୁ, ରସାବଳି ଟିକେ ଖାଇବେ କି? ରସାବଳି ଟିକେ ହଉ। ହଉ ହଁ ଠିକ୍ ଅଛି ଯିବା। ରୋଲ୍ ରୋଲ କ୍ୟାମେରା ଆକ୍ସନ୍। ସାର୍ ସେ ବରା ଗୁଲୁଗୁଲା କଥା ଛାଡ଼ନ୍ତୁ, ଲାଗିଲା। ଆଉଥରେ ଯିବା, ପୁରା କ୍ଲିୟର ହୋଇଯାଆନ୍ତୁ। ସାର୍ ସେ ବରା ଗୁଲୁଗୁଲା କଥା ଛାଡ଼ନ୍ତୁ। ଟିକେ କୁଶା ରହୁନ ବାସ୍ ଯିବା। ହସିଲା ଭଳିଆ ହଉ, ହସିଲା ଭଳିଆ। ରୋଲ୍ ରୋଲ କ୍ୟାମେରା ଆକ୍ସନ୍। ସାର୍ ସେ ବରା ଗୁଲୁଗୁଲା କଥା ଛାଡ଼ନ୍ତୁ, ରସାବଳି ଟିକେ ହଉ। ଗୁଣ୍ଡା କହିବ ଏ ଯୋଉ ଭିଡ଼ିଓ କହିବ ସେ ଗାଣ୍ଡି ମସ୍ତାନି ଆଦୌ ନାହିଁ, ନହେଲେ ଗାଁ ସାରା ଗାଣ୍ଡି ଘଷି ଘଷି ଚାଲିବ। ସେ ଗାଣ୍ଡି ମସ୍ତାନି ଆଦୌ ନାହିଁ, ନହେଲେ ଗାଁ ସାରା ଗାଣ୍ଡି ଗାଣ୍ଡିକି ଘଷି ଘଷି ଚାଲିବୁ ହେଲା। ହଁ ଏତିକି ଆଗ ଚାଲ, ତାପରେ ଯିବା। ଭିଡ଼ିଓ ଗୁଣ୍ଡା ଷ୍ଟାଇଲ କରିବ, ଭିଡ଼ିଓ ଟିକେ ତା ଯିବା କାଳୁ। ହଁ ଯିବା। ରୋଲ୍ ରୋଲ କ୍ୟାମେରା ଆକ୍ସନ୍। ହେ ସେ ଗାଣ୍ଡି ମସ୍ତାନ ନାହିଁ, ଏ ଗାଁ ସାରା ତୁ ଗାଣ୍ଡି ଘଷି ଘଷି ଚାଲିବୁ। ଗାଣ୍ଡିଟାକୁ ଗୋବର ଘଷି କରିଦେବି, ବୁଝିଲୁ? ଚଲ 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 ତ। କଣ୍ଟିନ୍ୟୁ ଅଛି ତ? ହଁ କଣ୍ଟିନ୍ୟୁ ଅଛି। ମୂଳ କହିଦଉନୁ। ମୂଳରୁ କହିଦେ। ସେ ଗାଣ୍ଡି ମସ୍ତାନି ନାହିଁ। ହଁ ଓକେ କଣ୍ଟିନ୍ୟୁ। କଣ୍ଟିନ୍ୟୁ। ହେ ସେ ଗାଣ୍ଡି ମସ୍ତାନ ନାହିଁ, ଗାଁ ସାରା ଗାଣ୍ଡି ଘଷି ଘଷି ଚାଲିବୁ। ରୁହ, ଆଉଥରେ କହିବ, କଥା ପଡ଼ପଡ଼ ହେଇଛି। ହଁ ଯିବା। ରୋଲ କ୍ୟାମେରା ରୋଲିଂ Action. ଆକ୍ସନ୍। ହେ ସେ ଗାଣ୍ଡି ମସ୍ତାନ ନାହିଁ, ନହେଲେ ଏ ଗାଁ ସାରା ଗାଣ୍ଡି ଘଷି ଘଷି ଚାଲିବୁ। ଗାଣ୍ଡିଟାକୁ ତୋର ଗୋବର ଘଷି କରିଦେବି। ଆଉ ଗାଣ୍ଡିଟାକୁ ତୋର ଗୋବର ଘଷି କରିଦେବି। ଆଉଥରେ ଯିବା। କଣ୍ଟିନ୍ୟୁ। ଗାଣ୍ଡିଟାକୁ ତୋର ଗୋବର ଘଷି କରିଦେବି। ଗୁଡିଆ ଦୋକାନୀ ଚୁଲିରେ ପକେଇକି ପୁରା ଛାଣିଦେବି ଆରି। ଗୁଡିଆ ଦୋକାନୀ ହଁ ଗୁଡିଆ ଦୋକାନୀ ଚୁଲିରେ ପକେଇକି ପୁରା ଛାଣିଦେବି ଆରି। ଗୁଡିଆ ଦୋକାନୀ ଚୁଲିରେ ପକେଇକି ତତେ ଛାଣିଦେବି। ନା ଚୁଲିରେ ନୁହଁ, ଚୁଲିରେ ପକେଇକି ବରା ଛାଣିବି। ନା ଗୁଡିଆ ଦୋକାନୀ ତେଲ ଗୁଡିଆ ଦୋକାନୀ ତେଲ କରେଇରେ ପକେଇକି ତତେ ଛାଣିଦେବି। ଖାଲି ତେଲରେ କହୁ ଗୁଡିଆ ଦୋକାନୀ ହଁ ତେଲରେ ଗୁଡିଆ ଦୋକାନୀ ତେଲରେ ପକେଇକି ତତେ ଛାଣିଦେବି। ବାସ୍ ଯିବା। କଣ୍ଟିନ୍ୟୁ। କଣ ସାର୍ କଣ କହିଲେ ମ? ଯିବା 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 ମୁଁ କହିବି। ଯିବା। ରୋଲ୍ ରୋଲିଂ କ୍ୟାମେରା ଆକ୍ସନ୍। ଗୁଡିଆ ଦୋକାନୀ ତେଲରେ ପକେଇକି ତତେ ଛାଣିଦେବି। ଗୁଣ୍ଡା ସାର୍ କଣ କହିଲେ ମ? ନା ନା କହୁନା ନା ନା ସତରେ ନା କଣ? ମୁଁ 10ମ ପାସ୍। ମୁଁ ଲଗେଇବିନି। ହଁ ଯିବା। ସେଇଟା ଏତିକି ଚାଲୁ ଆଗ। ରୋଲିଂ ଆକ୍ସନ୍। ସତରେ ନା କଣ? ସାର୍ ମୁଁ 10ମ ଫେଲ୍,
ଦଶମ ପାସ୍ ନା ଦଶମ ପାସ୍ କଣ୍ଟିନ୍ୟୁ ଆକ୍ସନ୍। ସାର୍ ସତରେ ନା କଣ ମୁଁ ଦଶମ ପାସ୍ ଏତେ କଥା ଜାଣିନଥିଲି ମ ହଉ ଏତେ କଥା ଜାଣିନଥିଲି ମୁଁ ଆଉଥରେ ହଉ। ନା ନା ଏତେ କଥା ଜାଣିନଥିଲି ହୁଁ। କୁହ। କଣ୍ଟିନ୍ୟୁ ହୁଁ। ସାର୍ ସତରେ ନା କଣ ମ ମୁଁ ଦଶମ ପାସ୍ ଏତେ କଥା ଜାଣିନଥିଲି ମ ଆପଣ ଯାଆନ୍ତୁ କାଲିଠୁ ସବୁ ବନ୍ଦ। ଆପଣ ଯାଆନ୍ତୁ କାଲିଠୁ ସବୁ ବନ୍ଦ ହେଇଯିବ। ନା ଏଇଟା ଫ୍ଲୋ କମିବ ନା କଣ ଏଇଟା ଫ୍ଲୋ କମିବ। ହଉ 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 ଆପଣ ଯାଆନ୍ତୁ କାଲିଠୁ ବନ୍ଦ ଆଉ କଣ୍ଟିନ୍ୟୁ ହଉ ସାର୍ ଆଉଥରେ ଆପଣ ଯିବା ଆଉଥରେ କୋଉଠୁ? ସେଇଟା କେବଳ ସେ ଭଏସ୍ ଚଢୁଛି ଯିବା ରୋଲ୍ ଆକ୍ସନ୍ ସାଇଲେନ୍ସ ହଉ। ରୁହନ୍ତୁ ରୋଲିଂ ଆକ୍ସନ୍। ହଉ ସାର୍ ଆପଣ ଯାଆନ୍ତୁ କାଲିଠୁ ସବୁ ବନ୍ଦ ହେଇଯିବ। ଥାଉ ସେମିତି। ତାପରେ ଇଏ କହିବ ତାହେଲେ ଏବେ ବାଟକୁ ଆସିଲୁ। ତାହେଲେ ଏବେ ବାଟକୁ ଆସିଲୁ। ତାହେଲେ ତୁ ଏବେ ବାଟକୁ ଆସି ଅର୍ଡର ଦିଅନ୍ତୁ ଚାଲୁ ହୁଁ ହୁଁ ତୁ ସେଟା ଲଗେଇ ଦେ। କୁହ କୁହ ରୋଲିଂ। ଆରେ ସନ୍ଧ୍ୟା ଇଏ ସାଉଣ୍ଡଟା ଆସୁଛି କି ସନ୍ଧ୍ୟା ସାଉଣ୍ଡଟା ଆସୁଛି। ହଁ ଯିବା ରୋଲ୍। ତାହେଲେ ଏବେ ବାଟକୁ ଆସିଲୁ। ରୋଲିଂ ରୋଲିଂ ଆକ୍ସନ୍। ତାହେଲେ ତୁ ଏବେ ବାଟକୁ ଆସିଲୁ। ଗୁଣ୍ଡା କହିବ ଆରେ ମ୍ୟାଡ଼ାମକୁ ପଠେଇ ଦେ ସାର୍ ଏକା ଯାଇ ଏ ବୟସରେ ଘରେ ରୋଷେଇ କଲେ ଭଲ ନୁହଁ ହେଲା। ଏଇଟା ପୁରା ଫ୍ଲୋଟା କମିକି କହିବ। ରେଡି କଣ୍ଟିନ୍ୟୁ ଆରେ ମନୁ କହିଦେବି ନା ନା ଆରେ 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 ମ୍ୟାଡ଼ାମକୁ ପଠେଇ ଦିଅ ରେ। ପଠେଇ ଦିଅ ରେ। ନା, ସାର୍ ସାର୍ ଏକା ଯାଇ ଏ ବୟସରେ ଘରେ ଏ ବୟସରେ ସାର୍ ଘରେ ରୋଷେଇ କଲେ ଭଲ ରୋଷେଇ କଲେ ଭଲ ଲାଗିବନି। ମଡୁଲେସନ କୁହନ୍ତୁ ଆରେ ଆରେ ମ୍ୟାଡ଼ାମକୁ ପଠେଇ ଦିଅ ରେ। ଏ ବୟସରେ ସାର୍ ଯାଇ ଏକୁଟିଆ ଘରେ ରୋଷେଇ କଲେ ଜମା ଭଲ ହଁ, ଦିଅ, ଲାଗିବ। ଦିଅ, ଦିଅ। ଯିବା ରୋଲ କ୍ୟାମେରା ଆକ୍ସନ୍। ଆରେ ଏପଟେ ସାର୍ ଏପଟେ ମ୍ୟାଡ଼ାମ ଆରେ ଏପଟକୁ କହ କଣ୍ଟିନ୍ୟୁ ଆରେ ମ୍ୟାଡମକୁ ପଠେଇ ଦିଅ ରେ ସାର୍ ଏ ବୟସରେ ଘରକୁ ଗଲେ ଏକା ରୋଷେଇ କଲେ ଭଲ ହବନି। ସାର୍ ଏକା ଯାଇ ବୟସରେ ଘରେ ରୋଷେଇ କଲେ ଭଲ ଲାଗିବ। ଭଲ ହବନି। ହଁ, ଚଳିବ, ଠିକ୍ ଅଛି। ଯେତିକି ସମୟ ସେ କାଟିବ ସେ କଲେ ଭିଡ଼ିଓ ଖାଲି କହିବୁ ମ୍ୟାଡ଼ମ୍ ହେଲା ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ। ଯିବା ରୋଲ କ୍ୟାମେରା ଆକ୍ସନ୍। ଏମିତି କ'ଣ ଜୋର କହ ମ୍ୟାଡ଼ମ୍ ମ୍ୟାଡ଼ାମ ଯିବ ରୋଲିଂ କ୍ୟାମେରା ଆକ୍ସନ୍। ମ୍ୟାଡ଼ାମ କାଟ ଇଟ୍ ବସିବ ଇଏଟା ଲଗେଇବା ରେ